ମାଲିକାନା ଦୃଷ୍ଟିରୁ ପୁଷ୍କରଣୀ କେଉଁ ପ୍ରକାର ସମ୍ବଳ? ମାଲିକାନା ଦୃଷ୍ଟିରୁ ପୁଷ୍କରଣୀ ଏକ ଗୋଷ୍ଠୀଗତ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତି କରାଯାଇଛି? ଉତ୍ପତ୍ତି ଅନୁସାରେ ସମ୍ବଳକୁ ଜୈବିକ ଓ ଅଜୈବିକ ଶ୍ରେଣୀରେ ବିଭକ୍ତ କରାଯାଇଛି। ସମୁଦ୍ର ତଟଠାରୁ କେତେ କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଅନ୍ତର୍ଭୁକ୍ତ? କେତେ କିଲୋମିଟର? 370। ଭାରତ ଛାଡ଼। ଭାରତରେ ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଛି? କେତେ ଭାଗ? ଅପସନ୍ ଏ 50, ଅପସନ୍ ବି 55, ଅପସନ୍ ସି 60, ଅପସନ୍ ଡି 65, ଅପସନ୍ ବି 55। କେଉଁ କାରଣରୁ ଭୂବ୍ୟବହାରରେ ଅସାମଞ୍ଜସ୍ୟତା ଲକ୍ଷ୍ୟ କରାଯାଏ? ଅପସନ୍ ବି ମାନବୀୟ। ପଟ୍ଟୁ ମୃତ୍ତିକାରେ କେଉଁ ଉପାଦାନ କମ୍ ଥାଏ? ପଟ୍ଟୁ ମୃତ୍ତିକାରେ ଯବକ୍ଷାରଜାନ ଉପାଦାନ କମ୍ ଥାଏ। ଅପେକ୍ଷାକୃତ ସୂକ୍ଷ୍ମ ଅଞ୍ଚଳରେ ପଟ୍ଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ବି ରେ କୁହାଯାଏ। କେଉଁ ଅରଣ୍ୟରେ ବୃକ୍ଷଗୁଡ଼ିକ ଅଧିକ ଉଚ୍ଚ ଓ ଅତ୍ୟନ୍ତ ଘଞ୍ଚ? ଅର୍ଦ୍ଧ ଚିରହରିତ ଅରଣ୍ୟରେ ବୃକ୍ଷଗୁଡ଼ିକ ଅଧିକ ଉଚ୍ଚ ଏବଂ ଅତ୍ୟନ୍ତ ଘଞ୍ଚ। ଚନ୍ଦନ ବୃକ୍ଷ କେଉଁ ପ୍ରକାର ଅରଣ୍ୟରେ କ୍ୱେଶ୍ଚିନ୍ ନମ୍ବର 10 କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ କାହ୍ନା ଜାତୀୟ ଉଦ୍ୟାନ ଅବସ୍ଥିତ।